Hello everyone, welcome back to my another mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ସକାଳୁ ଉଠି ଭୁସି ମିଶ୍ରି ପାଣି ପିଇ ଷ୍ଟାର୍ଟ କରିଦେଇଥିଲି ମୋ ଦିନଟିକୁ। ତାପରେ ଭାବିଲି, ମା ତ ସବୁଦିନ ଘର କାମ କରୁଛନ୍ତି, ତେଣୁ ଆଜି ଟିକେ ତାଙ୍କୁ ସାହାଯ୍ୟ କରିଦେଉଥିଲି। ମାଙ୍କ ସହ ଘରର ଛୋଟ ଛୋଟ କାମ କରିଦେଉଥିଲି, ଯାହାକି ଭିଡ଼ିଓ କରିପାରିନି। ଏପଟେ ବାବା ସଜନା ଛୁଇଁ ଗଛରେ ବିଛଉଥିଲେ, ଯାହାକି ମୁଁ ସେସବୁ ଗୋଟେଇ ଆଣୁଥିଲି। ତାପରେ ବାଡ଼ିକି ଯାଇଥିଲି। ଗଛରେ ପାଣି ଦେବା ସମୟରେ ଲାଗୁଥିଲା ଯେ ଏହି ସବୁ ଛୋଟ ଛୋଟ କାମ ମଧ୍ୟ ଜୀବନକୁ କେତେ ସୁନ୍ଦର କରିଦେଉଥିବା ବେଳେ ସହରର ଭିଡ଼ଠାରୁ ଗାଁର ସେଇ ଶାନ୍ତ ପରିବେଶ, ପକ୍ଷୀମାନଙ୍କର ଡାକ ଆଉ ସବୁଜ ଗଛ ଗୁଡ଼ିକ, ଏହିସବୁ ଦେଖିଲେ ମନଟା ଏମିତି ଶାନ୍ତ ପାଏ, ଯାହାକି କହିବା କଷ୍ଟକର। ଏହିସବୁ ପରେ ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେବା ପାଇଁ ପଳେଇ ଆସିଥିଲି ବାବାଙ୍କ ସହିତ। ଏକ୍ଜାମ୍ ସରିଲା ପରେ କିଛି ଫଳ କିଣି ନେଇ ଘରକୁ ପଳେଇ ଆସିଥିଲି। ତାପରେ ମାଆଙ୍କ ହାତ ରନ୍ଧାର ଚିକେନ୍ କଷା ଖାଇ ଦେଇଥିଲି। ଯେହେତୁ ହଷ୍ଟେଲରୁ ଆସିଛି, ମା ପୋଡ଼ପିଠା ଟାଇପ୍ର ପିଠା କରିଦେଇଥିଲେ। ଖାଇସାରି ବସି ପଡ଼ିଥିଲି ବେଲପଣା କରିବି ବୋଲି। ହଷ୍ଟେଲରେ ରହିଲେ ବୁଝିପାରିବେ ଯେ ଘର ଆଉ ଗାଁର ମୂଲ୍ୟ କେତେ। ମାଆଙ୍କ ହାତରେ ଖାଦ୍ୟ, ଘରର ସେଇ ପରିବେଶ ଆଉ ଗାଁର ସାଧାରଣ ଜୀବନ ସତରେ ବହୁତ ସ୍ପେଶାଲ। କେଉଁମାନେ ଗାଁକୁ ମିସ୍ କରୁଛନ୍ତି, ନିହାତି କମେଣ୍ଟ କରିବା ସହ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମୋର ହଠାତ୍ ଆଖି ପଡ଼ିଗଲା ମୟୂର ଉପରେ। କିନ୍ତୁ ଗୋଟେ କଥା ସତ ଯେ ଆମେ ଯେତେ ଦୂରରେ ଥାଉ ନା କାହିଁକି, ଆମ ଗାଁ ସହିତ ଥିବା ସେଇ ସ୍ମୃତି ଆଉ ଭାବନା କେବେ ଭୁଲି ହେବନି।